ସେମିତି ଗୋଟେ କାହାଣୀ ଥିଲା କି ଗୋଟେ ଝିଅ ଗୋଟେ ପୁଅକୁ ବହୁତ ଭଲ ପାଉଥିଲା, ଆଉ ସେ ଝିଅ ସେ ପୁଅକୁ ବହୁତ ଭଲ ପାଉଥିଲା। ତାଙ୍କ ରିଲେସନସିପ୍ ପ୍ରାୟ 9 ବର୍ଷର ଥିଲା। ଝିଅ ଯେତେବେଳେ ଯାହା ଖୋଜୁଥିଲା, ସେ ପୁଅ ତାକୁ ସବୁ ଆଣି ଦେଉଥିଲା। ତାର ଛୋଟ ଛୋଟ କଥାକୁ ତାର ଖ୍ୟାଲ ନେଉଥିଲା। କିନ୍ତୁ ଦିନେ ଏମିତି ଆସିଲା, ସେଇ ଝିଅ ସେ ପୁଅକୁ କହିଲା କି ତମେ ଜାଣିଛ, ମୁଁ ଗୋଟେ ପୁଅ ସହିତ କଥା ହେଉଛି, କିନ୍ତୁ ତୁମକୁ ମୁଁ କହିନି, କିନ୍ତୁ ତୁମଠାରୁ ସେ ପୁଅ ବହୁତ ଭଲ ଆଉ ତାଙ୍କର ବହୁତ ବଡ଼ ବିଜନେସ୍ ଅଛି। ସେ ମୋତେ ବହୁତ ଭଲ ପାଉଛି, ତ ମୁଁ ତାକୁ ବି ଭଲ ପାଉଛି। ତୁମେ ମୋ ଲାଇଫରୁ ସାଇଡ଼୍ ହେଇଯାଅ। ତ ପୁଅ କହିଲା କି ଆରେ, ଏମିତି କେମିତି? ଆମ ଭିତରେ 9 ବର୍ଷ ରିଲେସନସିପ୍, ତ ତୁମ ଲାଇଫକୁ ସେ ଏବେ ଆସିଛି, ତ ମୁଁ ତୁମ ବିନା ବଞ୍ଚିବି କେମିତି? ଝିଅଟି କହିଲା, ମୁଁ କିଛି ଜାଣିନି, ତୁମେ ମୋ ଲାଇଫରୁ ଚାଲିଯାଅ। ତାପରେ ପୁଅଟି ବହୁତ କାନ୍ଦିଥିଲା। ନିଜକୁ ବୁଝିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ହେଲାନି। ସେ ସୁସାଇଡ଼୍ କରିବା ପାଇଁ ଯାଇଥିଲା। ସୁସାଇଡ଼୍ କଲାବେଳେ ହଠାତ୍ ତା ବାପା ମା ତା ପଛପଟରୁ ଡାକିଲେ କି ଆରେ, ତୁ ଇଏ କ'ଣ କରୁଛୁ? ତ ତୋତେ ଆମେ ଛୋଟରୁ ବଡ଼ କରିଛୁ, ତୋ ପାଇଁ କେତେ ଆଶା ବିଶ୍ୱାସ ଆମ ମନ ଭିତରେ ଅଛି। ତ ତୁ ଯଦି ମରିଯିବୁ, ତାହେଲେ ଆମେ ବଞ୍ଚିକି କ'ଣ କରିବୁ? ତ ଆମକୁ ନେଇକି ମରିଯା। ସେଇଠୁ ପୁଅଟି ବହୁତ କାନ୍ଦିଥିଲା ଆଉ ନିଜକୁ ଷ୍ଟ୍ରଙ୍ଗ କରିଥିଲା କି ଆରେ, ସାମାନ୍ୟ ଗୋଟେ ଝିଅ ପାଇଁ ମୁଁ କାହିଁକି ମରିବି? ତ ମୋ ବାପା ମା ମୋ ପାଖରେ ଅଛନ୍ତି। ତ ସେଇ କଥାକୁ ସେ ଭାବିକି ସେ ଝିଅକୁ ସେ ଇଗ୍ନୋର କରିବା ଷ୍ଟାର୍ଟ କଲା। ସେପଟେ କିନ୍ତୁ ସେ ଝିଅ ସେ ପୁଅ ସହିତ ଭଲ ଥିଲା। କିଛି ବର୍ଷ ଗଲା ପରେ ସେ ପୁଅ ତାକୁ ଧୋକା ଦେଇଦେଲା। ସେ ଝିଅ ପୁଣି ବ୍ୟାକ୍ କଲା ସେ ପୁଅ ପାଖକୁ, ଯାହାକୁ ସେ ଭଲ ପାଉଥିଲା ପ୍ରଥମେ। ତ କହିଲା କି ଦେଖ, ତମେ ମୋତେ ଭୁଲ ବୁଝନି, ମୁଁ ସ୍ୱାର୍ଥରେ ଅନ୍ଧ ଥିଲି, ମୁଁ ତାକୁ ବହୁତ ଭଲ ପାଇ ବସିଥିଲି, କିନ୍ତୁ ସିଏ ଧୋକାବାଜ ଥିଲା, ତ ସିଏ ମୋତେ ଛାଡ଼ିଦେଲା। ପୁଅଟି କହିଥିଲା, ସେତେବେଳେ ମୁଁ ତୁମକୁ ବୁଝେଇଥିଲି, ତୁମ ପାଇଁ ମୁଁ ସୁଇସାଇଡ଼୍ କରିବା ପାଇଁ ଯାଇଥିଲି, କିନ୍ତୁ ହେଲେ ମୁଁ ସୁଇସାଇଡ଼୍ କରିନି, ବଞ୍ଚିଛି ଏଥିପାଇଁ ମୋ ବାପା ମାଆଙ୍କ ପାଇଁ। ତୁମକୁ କିନ୍ତୁ ମୋ ଲାଇଫ୍ରେ ଆଉ ଆଣିପାରିବିନି। ମୁଁ ଥରେ ଆଣି